ଆଜି ଆମେ ଗୋଟେ ବିନା ପିଆଜ ରସୁଣରେ ଏକ ରେସିପି ଆଣିଛୁ ଯାହାକୁ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ ଆଉ ଏହା ଆମ ଦେହ ପାଇଁ ବି ଏକଦମ ପରଫେକ୍ଟ ହୋଇଥାଏ। ପ୍ରଥମେ ଆମେ ସବୁ ପରିବାକୁ କାଟିଦେବା, ଯଥା ଛୁଇଁ, ଝୁଡ଼ଙ୍ଗ, ପୋଟଳ, ଗାଜର, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ଫୁଲକୋବି ଓ କଦଳୀ। ଭଲ ଭାବରେ ତାକୁ ଧୋଇ ସମାନ ଭାବରେ ଲମ୍ବା ଲମ୍ବା କରି କାଟିଦେବେ। ଦେଖନ୍ତୁ ଏଇଭଳି ଭାବରେ କାଟି ନେଇଥିବେ। ତାପରେ ଗ୍ୟାସରେ ପ୍ରେସର କୁକର ବସାଇ ପ୍ରେସର କାଟିଲା ପରେ ଏକ ଚାମଚ ତେଲ ପକାଇବା। ତାପରେ ଯେଉଁ କାଟିକି ରଖିଥିଲେ ଯେଉଁ ପରିବା ଗୁଡ଼ିକ ସେଥିରେ ସବୁ ଦେଇଦେବା। ତେଜପତ୍ର ପକାଇ ଭଲ ଭାବରେ ଭାଜିବା। ପରିବା ଟିକେ ଭାଜି ହୋଇଗଲା ପରେ ସେଥିରେ ଏକ କପ୍ ପାଣି ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଫାଳେ ନଡ଼ିଆକୁ ଏକ ଚାମଚ ଜିରା ପକାଇ ଭଲ ଭାବେ ବାଟିଦେବା। ଗୋଟିଏ ପାତ୍ରକୁ ବଟା ଯାଇଥିବା ନଡ଼ିଆ ଓ ଜିରାକୁ ରଖିଦେବା। ତାପରେ ସେଥିରେ 1-1.5 କପ୍ ଦହି ପକାଇ ଭଲ ଭାବେ ଚାମଚରେ ଗୋଳାଇଦେବା। ପ୍ରେସର କୁକରର ଢାଙ୍କୁଣି କାଢ଼ିଦେଇ ଆମେ ଯେଉଁ ନଡ଼ିଆ ଦହି ମିଶ୍ରଣ ରଖିଥିଲେ ତାକୁ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଗୋଳାଇଦେବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ସେଠି ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ପକାଇଦେବେ। ଅନ୍ୟ ଏକ ପ୍ୟାନ୍ ବସାଇ ସେଥିରେ ତେଲ 1 ଚାମଚ ପକାଇବା। ସେଥିରେ ଶୁଖିଲା ଲଙ୍କା ଓ ସୋରିଷ ପକାଇ ଫୁଟେଇବା। ଭୃଷଙ୍ଗ ପତ୍ର ଦେଇ ସେ ତରକାରୀକୁ ଢାଳି ଦେବେ। ରେଡି କରିଦେବେ ଆମର କୋକୋନଟ୍ ଭେଜ୍ କରି। ଏହା ଗୋଟିଏ ପ୍ରକୃତରେ କେରଳର ଆଇଟମ୍, ତ ସେଟାକୁ ଆମେ ଆଜି ଟ୍ରାଏ କରିଛୁ ଆଉ ଖାଇଥିଲୁ ବି, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଯଦି ଆମକୁ ସବସ୍କ୍ରାଇବ୍ କରିବେ ତ ଆମର ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିନ୍ତ ଯାଇକି ପହଞ୍ଚିବ। ଆପଣମାନେ ଦେଖିବେ ଓ ତା'ର ଏନ୍ଜୟ ନେବେ।